ବିଗତ 5 ବର୍ଷ ଧରି ଭଦ୍ରକ ଜିଲ୍ଲାର ସାମାଜିକ ଅନୁଷ୍ଠାନ ଭଦ୍ରକ ଜିଲ୍ଲା ରକ୍ତ ସଂଗଠନ ଚାରିଟେବଲ୍ ଟ୍ରଷ୍ଟ ତରଫରୁ ପ୍ରତ୍ୟେକ ମାସ ପ୍ରତ୍ୟେକ ବର୍ଷ ହୋଇଯାଇଥିବା କିଛିର ସେବା କାର୍ଯ୍ୟ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ଦେଖାଉଛୁ। ଆପଣମାନେ ଦେଖି ଆପଣମାନଙ୍କର ଆମ ସହିତ ଯୋଡ଼ି ହୁଅନ୍ତୁ। ସମାଜର ମଙ୍ଗଳ ପାଇଁ ଆପଣ କାର୍ଯ୍ୟ କରନ୍ତୁ। ଆପଣ ଏମିତି ଆମକୁ ସାହାଯ୍ୟ ସହଯୋଗ କରନ୍ତୁ। ଯେମିତି ସାମାଜିକ ସଂଗଠନ ଭଦ୍ରକ ଜିଲ୍ଲା ଗଢ଼ି ଉଠିଛି, ସାରା ରାଜ୍ୟରେ ଏମିତି ପ୍ରତ୍ୟେକ ସଂଗଠନ ହିଁ ଆଗକୁ ଆସି ସମାଜରେ ଗରିବ ଓ ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବା, ଏହା ହିଁ ଆମର ପ୍ରଥମ କାବ୍ୟ। ଏବଂ ରକ୍ତଦାନ ଶିବିର କତୁରୁ ବୃକ୍ଷରୋପଣ ଏବଂ ସମାଜରେ ରହୁଥିବା ଅସହାୟ ଲୋକଙ୍କୁ ସାହାଯ୍ୟ, ବସ୍ତ୍ର ବଣ୍ଟନ ଆଉ ଫଳ ବଣ୍ଟନ, ଖାଦ୍ୟ ବଣ୍ଟନ ଏବଂ ଯଦି କାହାର ଘର ପୋଡ଼ିଗଲା ସେ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବା, ଏମିତି ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆମେ ସହଯୋଗ ସାହାଯ୍ୟ ସମସ୍ତଙ୍କୁ କରୁଛୁ। ଆପଣମାନେ ବି ଆସନ୍ତୁ, ଆମ ଅନୁଷ୍ଠାନ ଯୋଡ଼ି ହୁଅନ୍ତୁ। ଏମିତି ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ ବିପଦ ଅସୁବିଧା ସମୟରେ।